ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଏକ ବହୁଚର୍ଚ୍ଚିତ ଗଳ୍ପ ଦୁର୍ବାର। ନା ତାକୁ ମାରିବାକୁ ହେବ। ଖୁବ୍ ଅଥୟ କଲାଣି, ଖୁବ୍ ଦୁଃଖ ଦେଲାଣି, ଖୁବ୍ ପରୀକ୍ଷା କଲାଣି ଧୈର୍ଯ୍ୟର। ଏଇଥର ତାକୁ ମାରି ପକାଇବାକୁ ହେବ। ମୁଁ ଟେବୁଲ ପାଖକୁ ଧାଇଁଗଲି, ଗୋଛାଏ କାଗଜ ଭିଡ଼ି ଆଣି ଲେଖିବାକୁ ଆରମ୍ଭ କଲି। ଟୁ ଏଚ୍ ଇ ଗଭର୍ଣ୍ଣର। ସେଇଠି ମୁଁ ଟିକେ ଥଙ୍ଗେଇ ଗଲି। ମୋର ଅଙ୍ଗୁଳି ଗୁଡ଼ିକ ମୋର କାନ୍ଧ ପଛରେ ଝୁଲୁଥିବା ତୁଣିରଟି ଭିତରୁ ବ୍ରହ୍ମାସ୍ତ୍ରଟିକୁ ଅଣ୍ଡାଳି ଆଣୁ ଆଣୁ ଟିକେ ବିକ୍ଷିପ୍ତ ହୋଇଗଲେ। ମୁଁ ଟିକେ ଚିନ୍ତାରେ ପଡ଼ିଲି। ହଠାତ୍ ବ୍ରହ୍ମାସ୍ତ୍ର କିଏ ଟିକେ ମୁର୍କେ ହସିଲା ମୋର ପଛପଟେ, ବିରକ୍ତ ହେଲି। ଏଥିମଧ୍ୟରେ ବ୍ରହ୍ମାସ୍ତ୍ରର ବ୍ରାହ୍ମ ମୁହୂର୍ତ୍ତଟି ବି ଛୁଟିଗଲା। ମୁଁ ମୋର ପୂର୍ବୋକ୍ତ ଧାଡ଼ିଟିକୁ କାଟିଦେଲି, କିନ୍ତୁ ମୁଁ ତ ପ୍ରତିଜ୍ଞାରହିତ ହୋଇନପାରେ। ତାପରେ ମୁଁ ପୁଣି ମନ୍ତ୍ର ଉଚ୍ଚାରଣ କରି ତୁଣିରରେ ଅସ୍ତ୍ରର ଠାବ କଲି। ତାପରେ ଗୋଟିଏ ମୁହୂର୍ତ୍ତର କଥା ମୁଁ ସ୍ପଷ୍ଟ ଦେଖିପାରିଲି। ସେହି ମୁହୂର୍ତ୍ତ ଶେଷ ନ ହେଉଣୁ କି ପ୍ରଳୟ ଘଟିଯିବ, କିପରି ଘଡ଼ଘଡ଼ି ରଡ଼ି କରି ମେଦିନୀ କମ୍ପାଇ ମୋର ମନ୍ତ୍ରିତ ସ୍ୱର ସୃଷ୍ଟି କରିବ ଖଣ୍ଡ ପ୍ରଳୟ, ଏବଂ ଆଖି ପିଞ୍ଛଡ଼ାକ ମଧ୍ୟରେ କିପରି ଗ୍ରାସ କରିବ ଏଇ ମେଦିନୀରୁ ଏକ ଖଣ୍ଡ, ହୁଏତ ମୋରି ପାଦ ତଳୁ ମଧ୍ୟ। ସରବ୍ୟ ଓ ତା ଲଗାୟତେ ଆଉ କେତେ କାହାର ସରବ୍ୟଙ୍କୁ ଟଳାଇ ନିର୍ମଳ କରି ଚାଲିଯିବ ସେ। ହୁଏତ ସେ ପ୍ରଳୟର ଫଳ ଭୋଗ କରିବା ପାଇଁ ମୁଁ ନିଜେ ବି ନଥାଇପାରେ। ଗୋଟିଏ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଲକ୍ଷ ଲୋକଙ୍କୁ ଧ୍ୱଂସ କରିବା ବିରୋଚିତ କାର୍ଯ୍ୟ ନୁହେଁ, କିମ୍ବା ବୁଦ୍ଧିମାନର କାର୍ଯ୍ୟ ମଧ୍ୟ ନୁହେଁ। ଗୋଟିଏ ବିଶଲ୍ୟକରଣୀ ପାଇଁ ସାରା ଗନ୍ଧମାର୍ଦ୍ଦନଟାକୁ ଟେକି ଆଣିବା ସମୟୋଚିତ ହୋଇପାରେ, କିନ୍ତୁ ବୈଜ୍ଞାନିକ ଚିନ୍ତାର ପରିପ୍ରେକ୍ଷୀରେ ଏ ନୁହେଁ। ତାପରେ ଆସିଲା ସେଇ ଅବସମ୍ଭାବୀ ମୁହୂର୍ତ୍ତଟି, କଟାକଟି ପୁଣି ଲେଖାଲେଖି। ଟୁ ଦ ଚିଫ୍ ମିନିଷ୍ଟର। ମ୍ଳାନରେ ଆସିଲେ ବିଭାଗୀୟ ମନ୍ତ୍ରୀ। ସେ ଗଲେ, ଆସିଲେ ଧାଡ଼ି ଧାଡ଼ି, ପାହାଚ ପାହାଚ, ଥାକ ଥାକ ହୋଇ ବିଭାଗୀୟ ଉଚ୍ଚ ହାକିମଗଣ। ଏମିତି ହଜାରେ କଟାକଟି ଆଉ ଯୋଡ଼ାଯୋଡ଼ି ଭିତରେ ମୁଁ କେବଳ ତଳକୁ ହିଁ ଗଡ଼ିବାକୁ ଲାଗିଲି। ସତେକି ସେ ଗଡ଼ିବାର ଅନ୍ତ ନଥିଲା, ପୁଣି ଦେଖିବାକୁ ଗଲେ ଥିଲା ବି, କାରଣ ଗଡ଼ି ଗଡ଼ି ଯାଇ ମୁଁ ଯେଉଁଠି ଅଟକିଲି ସେଠି ଯାହାକୁ ଆବିଷ୍କାର କଲି ସେ ଆଉ କେହି ନୁହେଁ, ସେ ହେଉଛି ସ୍ୱୟଂ ମୁଁ। ତା ତଳକୁ ଆଉ ଗଡ଼ିବାକୁ ରାହା ନାହିଁ। ସେଇଠି ପହଞ୍ଚି ସାରି ଯେତେବେଳେ ମୁଁ ମୋତେ ଆବିଷ୍କାର କରେ, ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ କେମିତି ଗୋଟାଏ ରାଗରେ ମୁଁ ଥରୁଛି। ଏ ରାଗକୁ ନିୟଣ୍ଟ ରାଗ ବା ଇନଟ୍ ଆଙ୍ଗର ଛଡ଼ା ଆଉ କିଛି ଆଖ୍ୟା ମୁଁ ଦେଇପାରିଲି ନାହିଁ। ମୋର ସେଇ ଅବସ୍ଥାକୁ ମୁଁ ଯେତିକି ଯେତିକି ଆବିଷ୍କାର କଲି ସେତିକି ଆହୁରି ବେଗରେ ମୁଁ ଥରିବାକୁ ଲାଗିଲି, କାରଣ ଥରିବା ଛଡ଼ା ଆଉ ମୋର କିଛି କରିବାର ନଥିଲା। ମୋର ସବୁକିଛି ନିଷ୍କ୍ରିୟ ପାଲଟି ଯାଇଥିଲା। ମୋର ଧନୁ, ମୋର ତୁଣୀର, ମୋର ବାହୁ, ମୋର ରଥ, ଆଉ ସର୍ବୋପରି ମୋର ରଥ ଚାଳକ ବିବେକ ସବୁକିଛି ଅଥଚ ଠିକ ଥିଲେ, କିନ୍ତୁ ମୁଁ ନିଷ୍କ୍ରିୟ, ନିଶହାୟ ଆଉ ଅବଶ। ଆଉ ଅବଶତା ଏ କ୍ରାନ୍ତିର କ୍ରାନ୍ତି ନାହିଁ। ସତେବା ମୁଁ ଯେ କେତେବେଳେ ସେଇଭଳି ନିର୍ବୋଧ ହୋଇ ବସି ରହିଛି, ସେତେବେଳକୁ ମୋର ରାଗ ଯଥେଷ୍ଟ କମିଯାଇଥିଲା। ମୋ ଆଖିକୁ ଝକମକ କରିଦେଉଥିବା ଆଉ ମାରି ପକାଇବାର ନିଶା ଟିକେ ଛାଡ଼ି ଯାଇଥିଲା। ସେଇ ଅପେକ୍ଷାକୃତ ସଫା ଆଉ ସ୍ଥିର ମୁହୂର୍ତ୍ତରେ ମୁଁ ମୋର ଚାରିଆଡ଼କୁ ଚାହିଁଲି। ଦେଖିଲି ମୋର ଚାରିପାଖ ଯାକ ଖାଲି ଗଦା ହୋଇଛି କାଗଜ, କଟାକଟି ଆଉ ଚିରକୁଟି କାଗଜ। ତୁଣିରରୁ ସ୍ୱର ଖୋଜୁ ଖୋଜୁ ସ୍ୱର ମୁନର ଆଘାତରେ ମୋର ଅଙ୍ଗୁଳି ରକ୍ତାକ୍ତ ହେବା ଛଡ଼ା ଆଉ କିଛି ଅଗ୍ରଗତି ହୋଇନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, ନିଜକୁ ନିଜ ହସିଲି, ନିଜକୁ ନିଜ ଆଶ୍ୱାସନା ଦେଲି, ଆଉ ଦୂରକୁ ଚାହିଁବାକୁ ଚେଷ୍ଟା କଲି। ମୋର ଆଖି ଧୀରେ ଧୀରେ ଦୂରକୁ ଦୂରକୁ ଦିଗ୍ବଳୟ ଆଡ଼କୁ ବ୍ୟାପିବାକୁ ଆରମ୍ଭ କଲା, କିନ୍ତୁ ମୋର ଆଖିର ଏଇ ଦିଗ୍ବଳୟର ଗତିର ସୁଯୋଗ ନେବାକୁ ସେ ଅର୍ଥାତ୍ ମୋର ସରବ୍ୟ ପଛଘୁଞ୍ଚା ଆଦୌ ଦେଲା ନାହିଁ। ମୁଁ ଚମକି ପଡ଼ି ଦେଖିଲି, ଆଉ ଦେଖିଲି ମୋର ସରବ୍ୟ ଉଭେଇଗଲା ଗୋଟାଏ ଛୋଟ ବୁଦା ମୂଳେ, ଗୋଟିଏ ଛୋଟ ଗାତରେ। କେବଳ ଉଭେଇଗଲା ନାହିଁ, ସେ ଉଭେଇଯିବା ପୂର୍ବରୁ ମୁଣ୍ଡ ଟେକି ଟିକିଏ ମୋ ଆଡ଼କୁ ଚାହିଁଲା, ଆଉ ତାର ସେ ନିରୀହ ଦୃଶ୍ୟ କିନ୍ତୁ ଗଭୀର ହିଂସାତ୍ମକ ଦାନ୍ତଗୁଡ଼ିକୁ ଖୋଲିକରି ଖୁବ୍ ନିର୍ଦ୍ଦୋଷ ଭାବେ କିନ୍ତୁ ଟିକେ ଖତେଇ ହେବା ଭଳି ହସଟିଏ ନ ହସି ସେ ସତେକି ତାର ଆଶ୍ରୟସ୍ଥଳ ସେଇ ଛୋଟ ଗାତଟି ଭିତରେ ପଶିଯାଇ ଆତ୍ମରକ୍ଷା କରିବାକୁ ମନ କଲାନି। ସେ ଦୃଷ୍ଟିଗୋଚର ହେଉଥିବା ଯାକେ ମୁଁ ଏକ ପ୍ରକାର ଧୈର୍ଯ୍ୟ ରକ୍ଷା କରିପାରିଥିଲି, କାରଣ ମୁଁ ଜାଣିଥିଲି ତାର ଜୀବନ ନାଟିକା ମୋ ହାତରେ ତଥାପି ଥିଲା। କିନ୍ତୁ ସେଠୁ ଅନ୍ତର୍ଧ୍ୟାନ ହୋଇଯିବା ପରେ ମୁଁ ଆହୁରି ଅସହାୟ ବୋଧ କଲି। ନିଷ୍କ୍ରିୟ କ୍ରୋଧ ଆହୁରି ଭୟଙ୍କର ଭାବେ ଘାରିଲା ମୋତେ। ପୁଣି ମୁଣ୍ଡ ଟେକି ଉଠିଲା ମୋ ଭିତରର ପ୍ରବୃତ୍ତି, ମାରିବାର ପ୍ରବୃତ୍ତି।
ଏବଂ ମୁଁ ଜାଣିଥିଲି ସେ ମୁହୂର୍ତ୍ତରେ ମାରିବା ବ୍ୟତୀତ ଆଉ କିଛି କର୍ତ୍ତବ୍ୟ ନଥିଲା। ମୋର ରଥ ଚାଳକ ପୁଣି ମୋତେ ଉପଦେଶ ଦେଲା, ମାର ମାରି ପକା, ମାରିବା ବ୍ୟତୀତ ଆଉ କିଛି କର୍ତ୍ତବ୍ୟ ନାହିଁ ତୋର ଏଇ ମୁହୂର୍ତ୍ତରେ। ମୁଁ ପୁଣି ଚିତ୍କାର କଲି, ତାକୁ ମାର, ତାକୁ ନିପାତ କର, ତାକୁ ନିପାତ କରିବାକୁ ପଡ଼ିବ, ଧ୍ୱଂସ କରିବାକୁ ପଡ଼ିବ। ସେ ମୋର ଅଶେଷ କ୍ଷତି କଲାଣି, କେବଳ ମୋର କାହିଁକି, ମୋ ଜାତିର, ମୋ ଦେଶର ସେ ଅଶେଷ କ୍ଷତି କଲାଣି। ଅସଂଖ୍ୟ ଫାଇଲ କାଟି ନଷ୍ଟ କଲାଣି ସେ, ଅସଂଖ୍ୟ ଚୌକିର ତୁଳା ଖାଇ ଫମ୍ପା କରିଦେଲାଣି ସେ, ଅସଂଖ୍ୟ ଆଲମାରୀ କଣା କରି କନଫିଡେନ୍ସିଆଲ କାଗଜପତ୍ର ନଷ୍ଟ କଲାଣି ସେ। ଖାଲି ନଷ୍ଟ ତ କରେ ନା, ନା ସେ ସ୍ଥାନଚ୍ୟୁତ କରି ଏଠାକାର ଜିନିଷ ସେଠି ଆଉ ସେଠାକାର ଜିନିଷକୁ ଏଠି, ଏଠାକାର କାଗଜ ସେଠି ଆଉ ସେଠାକାର କାଗଜ ଏଠି, ଏ ମୁଣ୍ଡର ଜଟା ସେ ମୁଣ୍ଡରେ ଆଉ ସେ ମୁଣ୍ଡର ଜଟା ଏ ମୁଣ୍ଡରେ ଥୋଇ ପ୍ରଳୟ ସାଧିପାରେ ସେ। ନା ନା, ଯେମିତି ହେଲେ ତାକୁ ମାରିବାକୁ ହେବ, ତାକୁ ମାରି ତାର ବଂଶ ନିପାତ କରିବାକୁ ହେବ। ମୋ ଭିତରେ ପୁଣି ନିଆଁ ଜଳି ଉଠିଲା ଦପ୍ କରି। ପୁଣି ବିଡ଼ାଏ କାଗଜ ଉଠାଇ ଆଣି ମୁଁ ଲେଖିବାକୁ ଆରମ୍ଭ କଲି, ପୁଣି ସେ ମୂଳରୁ ଟୁ ଏଚ୍ ଇ ଗଭର୍ଣ୍ଣର। ମୁଁ ପୁଣି ତୁଣୀର ଅଣ୍ଡାଳି ବସିଲି। ଗୋଟି ଗୋଟି ହେଇ ସବୁ ସ୍ୱରର ମନ୍ତ୍ର ମୋର ଜିଭ ଆଗକୁ ଆପଣା ଛାଏଁ ଆସୁଥିଲା। ମୋର କାନରେ ସବୁ କଥା ପଡୁଥିଲା ଗୋଟି ଗୋଟି ହୋଇ, ତା ବିରୁଦ୍ଧରେ ହଜାରେ ଅଭିଯୋଗ। ବଡ଼ ପୁଅର ନୂଆ ପ୍ୟାଣ୍ଟରେ କଣା କରିଛି ସେ, ମଝିଆ ପୁଅର ରବର ପେଣ୍ଡୁକୁ କଣା କରି ପକାଇ ତହିଁରୁ ହାୱା ନିକାଲି ଦେଇଛି ସେ। ସାନ ଝିଅର କୋଧା ଭାଲୁର ପେଟ ଫୁଟେଇ ତା ପେଟରୁ ନଡ଼ାତକ କାଢି ପକାଇଛି ସେ। ମୋ ସ୍ତ୍ରୀଙ୍କର ନକଲି ସିଲ୍କ କେଶ କେରାକୁ କାଟି ନେଇ ତା ଛୁଆଙ୍କ ପାଇଁ ସେଜ କରିବା ଉଦ୍ଦେଶ୍ୟରେ ସେତକୁ ସେ ଗାତରେ ପୁରେଇ ଦେଇଛି। ସେଗୁଡ଼ାକ ଯେତିକି ଯେତିକି ମୋର ମନେ ପଡୁଥିଲା, ମୋର ଧୈର୍ଯ୍ୟର ବନ୍ଧ ସେତିକି ସେତିକି ଭାଙ୍ଗି ପଡୁଥିଲା। ମୁଁ ଫର୍ଦ୍ଦେ ଫର୍ଦ୍ଦେ କରି କେତେ ଯେ ରାମ୍ପି ପକେଇଥିଲି ତାର ଠିକଣା ନଥିଲା। ଗୋଟାଏ ନିଶ୍ୱାସରେ ମୁଁ ଲେଖି ଚାଲିଥିଲି ସେଇ ଦୀର୍ଘ ଦରଖାସ୍ତଟି, ଶହ ଶହ ଭାବପ୍ରବଣ ଉତ୍ତେଜନାମୟ ଗରମ ଗରମ ଶବ୍ଦ ସଂଯୋଜିତ ଦରଖାସ୍ତ। ମୁଁ ଜାଣିଥିଲି ଏଥର ଆଉ ତାର ନିସ୍ତାର ନଥିଲା। ସେ ବ୍ରହ୍ମାସ୍ତ୍ର ହିଁ ଚାହେଁ, ତାକୁ ସେଇ ଅସ୍ତ୍ରରେ ନିପାତ କରାଯିବ, ହେଉ ପଛେ ପ୍ରଳୟ। ଆଉ ଟିକକରେ ମୁଁ ତାକୁ ଶେଷ କରିଦେଇଥାନ୍ତି ଆଉ ସାଇ କରି ପେଶି ଦେଇଥାନ୍ତି ସେ ମହାଭୟଙ୍କର ଅସ୍ତ୍ରଟିକୁ। କିନ୍ତୁ ସେତିକିବେଳେ ହଠାତ୍ ଗୋଟିଏ ସୂକ୍ଷ୍ମ ଶବ୍ଦ ମୋର କର୍ଣ୍ଣଗୋଚର ହେଲା। ଶବ୍ଦଟି ଯେତେ ସୂକ୍ଷ୍ମ ହେଲେ ବି ମୋ କାନ ପରଦାକୁ ଅଧ୍ୟୟନ କରି ରହିପାରିଲା ନାହିଁ। ଚମକି ପଡ଼ି ମୁଁ ଠିଆ ହୋଇପଡ଼ିଲି। ହଠାତ୍ ମୁଁ ଦେଖିଲି ମୋ ବ୍ରହ୍ମାସ୍ତ୍ରକୁ ଖାତିର ନ କରି ସେ ଡିଆଁଟାଏ ମାରିଲା ମୋ ଚୌକି ତଳୁ। ଏତେବେଳ ଯାକେ ଯାହାକୁ ମୁଁ ଲକ୍ଷ୍ୟ କରି ସ୍ୱର ମନ୍ତ୍ରଣ କରୁଥିଲି, ସେ ଯେ ମୋର ଚୌକି ଗଦି ଭିତରେ ପଶି ଟୁକ୍ ଟୁକ୍ କରି ମୋର ଡନ୍ଲପ୍ ପିଲର ଆସନକୁ କାଟୁଥିଲା, ମୋତେ ଠିଆ ହୋଇ ତାର ସମ୍ମୁଖୀନ ହେବାର ଦେଖି ସେ ଗୋଟାଏ ମୁହୂର୍ତ୍ତ ପାଇଁ ଟିକିଏ ହଡ଼ବଡ଼ାଇ ଗଲା ଭଳି ଦେଖିଲା। କିନ୍ତୁ ସେଇ ଗୋଟେ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ତାପରେ ମୁଁ ଦେଖିଲି ମୁଁ ଖାଲି ଧନୁ ସ୍ୱର ଧରି ଗୋଡ଼େଇଛି ତା ପଛେ ପଛେ, ଆଉ ସେ ତାର ବ୍ୟୁହ ରଚନା କରି ତା ନିଜକୁ ରକ୍ଷା କରୁଛି। କେବଳ ଆତ୍ମରକ୍ଷା କରୁନାହିଁ, କ୍ରମାଗତ ଆକ୍ରମଣ ଚଳେଇଥାଏ ସେ ମୋ ଉପରେ ତାର ଗରିଲା ଘାଟି ମାନଙ୍କରୁ। ପ୍ରଥମେ ସେ ଗଳେଇ ପକେଇଲା ମୋର ମୂଲ୍ୟବାନ ଟିପଟ ମୋ ଟେବୁଲ ଉପରୁ। ତାପରେ ଏକା ଡିଆଁକେ ସେ ପଶିଗଲା ମୋର ବହି କେସ୍ ଭିତରେ। ମୁଁ ରାଗରେ ବହିପତ୍ର ଖେଳେଇ ପକେଇଲି, ଦୁଇ ଚାରିଟା ଅଠା ଯୋଡ଼େଇ ପକେଟ୍ ବୁକ୍ ଖସ୍ ଖାସ୍ କରି ପଡ଼ିଗଲେ ତଳକୁ। ଦେଖୁ ଦେଖୁ ପଙ୍ଖା ପବନରେ ସେମାନଙ୍କର ପତ୍ର ସବୁ ଘର ସାରା ଉଡ଼ି ବୁଲିଲେ। ବ୍ୟସ୍ତ ହୋଇ ମୁଁ ପୁଣି ସେମାନଙ୍କୁ ଏକତ୍ର କରୁଥିବାର ସୁଯୋଗରେ ସେ ଡିଆଁଟାଏ ମାରିଲା ଓ କାନ୍ଥ କଣରେ ଗୋଟିଏ ଟୁଲ୍ ଉପରେ ଯତ୍ନରେ ରଖାଯାଇଥିବା ମୋର ପ୍ରିୟ ଗୋଟିଏ ମୃଣ୍ମୟ ବୁଦ୍ଧ ମୂର୍ତ୍ତିକୁ ତଳକୁ ଗଳେଇ ପକେଇଲା। ମୋରି ଆଖି ଆଗରେ ସେ ଏଡ଼େ ସୁନ୍ଦର ବୁଦ୍ଧ ମୂର୍ତ୍ତିକୁ ଦିଗଡ଼ କରି ଥୋଇଦେଲା ମୁଁ ଜାଣେ ନା। ମୁଁ ଅନ୍ଧ ହୋଇ ତାର ପିଛା ଧାଇଁଥିଲି। ସେ ଗୋଟିକ ପରେ ଗୋଟିଏ ମୋ ଡ୍ରଇଂ ରୁମ୍ର ସମସ୍ତ ଭଙ୍ଗୁର ପ୍ରବଣ ଜିନିଷ ଆଡ଼କୁ କୁଦା ମାରିବାକୁ ଲାଗିଲା। ଅବଶେଷରେ ସେ ଡିଆଁଟାଏ ମାରିଲା ଓ ଆଖି ପିଞ୍ଚଣାକ ମଧ୍ୟରେ ସେ ଯାଇ ପଶିଗଲା ମୋ ଡ୍ରଇଂ ରୁମ୍ର ଏକାନ୍ତ କୋଣରେ ଆଦରରେ ସାଇତା ହୋଇ ରହିଥିବା ସେ ବହୁ ସ୍ମୃତି ବିଜଡ଼ିତ ମୋର ଆଦରର ମାର୍ବଲ ନିର୍ମିତ ତାଜମହଲ ମୂର୍ତ୍ତିର ପଛପଟେ। ମୋ ଆଖି ଖୁସି ହୋଇପଡ଼ିଲା। ମୋର ବିବେକର ସତ ତାଡ଼ନା ସତ୍ତ୍ୱେ ମୁଁ ମୋର ଧନୁସର ଉଠାଇ ପାରିଲି ନାହିଁ ତା ଉପରକୁ, ନିଷ୍କ୍ରିୟ ହୋଇ ଠିଆ ହୋଇଗଲି। ତାପରେ ମୁଁ ଯେତେବେଳେ ଆଖି ଖୋଲେ ମୁଁ ଦେଖେ ତାକୁ ଟିକିଏ ଆଗରୁ, ଯିଏ ମୋତେ ଡରି ମୋର ସରସ ଆଞ୍ଜୋଜନାରେ ଭୀତ ହୋଇ ଓ ମୋର ଦିଗ୍ବଳ ଦୃଷ୍ଟିର ଫାଇଦା ଉଠାଇ ବୁଦାମୂଳେ ଛପି ଯାଇଥିଲା, ସେ ବର୍ତ୍ତମାନ ବିଦ୍ରୁପ ଚକ୍ଷୁରେ ଅନେଇ ରହିଛି ମୋତେ, ମୋର ବହୁମୂଲ୍ୟ ତାଜମହଲ ପଛପଟୁ। ମୋର ଧନୁ ଆଉ ସର ଆଗରୁ ନଇଁ ପଡ଼ିଥିଲେ, ସେଇ ମୁହୂର୍ତ୍ତରେ ମୋ ମୁଣ୍ଡଟି ବି ନଇଁ ପଡ଼ିଲା। ମୁଁ ତାକୁ ପୂଜା କଲି, ମୁଁ ତାର ଗୁଣକୀର୍ତ୍ତନ କଲି, ଶ୍ଳୋକ ଉଦ୍ଧାର କଲି ଆଉ ଶାସ୍ତ୍ର ଓ ସଂସ୍କାର ଉପରେ ସମସ୍ତ ଅବିଶ୍ୱାସ ସତ୍ତ୍ୱେ ମୁଁ ତାକୁ ପୂଜା କଲି। ଏତେ କଷ୍ଟ କରି ତା ସଙ୍ଗେ ଏଇ ଖଣ୍ଡଯୁଦ୍ଧ କଲି, କିନ୍ତୁ ଲାଭ କ'ଣ ହେଲା, ମୁଁ ଯୁଦ୍ଧ ଶେଷ କରିପାରିଲି ନାହିଁ। ସେ ତାର ଅବସ୍ଥାନ ବଜାୟ ରଖିଲା, ମୁଁ
उपासना कले। धन्य तुम्हें गणेश वाहन, तुम्हार प्रभु बुद्धि आउ ज्ञान बल पृथ्वी जय करती, आउ तुम्हें पृथ्वी जय कर। धन्य धूर्त, ज्ञानर वाहन ही तुम्हें एका। ठीक सेतिबेले मु जेतेबेले मुंड न डकी सेठी ठिया होइथिली, सेतेबेले हटात कण गोटे भीषण गोलमाल सुनी मु झरका पाख को धाई गली। देखली गुड्डाए टोका धाड़ी बांधी रास्ता कड़े चली चंती आउ रड़ी छाड़ुचंती। बड़ विपर्यस्त से चित्कार, तथापि ता भीतर किछि गोटाए जिनिस मो कान को आकर्षण कला। कान डे शुणिले से चित्कार कर इनकलाब जिंदाबाद। तापर किए गोटाए से इनकलाब उपक्रमणिका भितर रड़ीदेला। प्रथम कथाटा खूब अबांतर आउ खापछड़ा शुभिला, मत हस लगला। पिलांकर डाक मत भी थोड़ा उत्साह देला। से कुहाट मारुले, लांचुआ को जोता मार, मिछुआ को इलेक्ट्रिक चौकी बसाओ, चुगुलिया को पिन रे खेच, खचुआ कान कुहा टेक्का मार, धपाबाज को संगीन मनरे कुत्कुत कर, अलसुआ को बिछुआती सलसल कर, देशद्रोही को जहा करिबार कर। दांडर से कौन घटुला मुझे अंदाज कर पार नी। प्रोसेसन चलता किंतु घटना कौन मुझे बुझिपार नी। हठात मोर सब दर्शक पणिया भांगिगला। से प्रोसेसन भितर कलेज पढ़ुआ मो पुओटा को देखि पकई मो छाती छनका पशिला। हठात गोटाए आदिम रक्षणशील प्रवृत्ति मुंडटिक उठला मो भितर, धीर धीर धीर, किंतु मोर सबुडाक वृथा हला। धीर मो डाक शुणिला ना, प्रोसेसन चलीगला। मु बुझिली जुग केमिति आगेला आउ पादे मु आउ मो पुओ केते भिन्न। आमे उंचौथिलु किंतु मारि पारुनथिलु, हजार मारिबार इच्छा सत्वे आहा भी करि पारुनथिलु आमे, किंतु आजि धीर मो पुओ ए कोन हला, कहा को मारिबा पई से धाइंची एमती पागल को भले बीच रास्ता रे, से कोन मारि परिबो ताहा तो उठिबो। मु गोम मारि बसी पड़िली। संध्या बेल को टोकाटा फेरी आसला, ता आखिरे जिघांसा तथापि अतृप्त। मु न पचारिबा पूर्वरु हसी हसी बीरदर पर से कहिला, आज आम सीधा गलु मंत्री कोठा को। मंत्री कोठा को? हाँ सीधा मंत्री कोठा को। आउ मंत्री जदि न शुणती ताहले ता उपरकु भी जिबाकु हेबो, आमे तयार अछु आमर युवक संघ। किंतु काहेकि मु आश्चर्य होइ त मुह को अनाइली आउ कहिली, एते शीघ्र ब्रह्मास्त्र काहेकि आउ कहा पई बाबा? मु थाथा महामा होइगली, कहा पई टोकाटा कटमट करि मते अनैला। सतेकि से मोर भितर देखुतला प्रकृत दोषी को। तापर से चुंबक रे कहिला, काहेकि से किराणी पई कि जे आम पिलांगटर एडमिशन बेले 10 टंका किलाबती नि, आम दरखास्त सब एकड़ सेकड़ करे, आम ड्रामा आउ खेल फंड टंका को पाटरे पकईदे आमर आखि आगे जीभ बुले आमको खतई हुए। एतिक टिके कथापाई तुम मंत्री पाखक चलीगल, किंतु तुम्हें कौन तुम सौरभ्य को साधन करपारल? एत बड़ बाण वृथा नष्ट होलानी? मु सकाल भांगी जाइथिबा बुद्ध मूर्तिर मुंडटा को गंडी सहित एकाठी जोड़बार वृथा प्रयास करूली। टोकाटार नजर से बुद्ध मूर्ति आड़क नाला, से कौन गुड़ाए प्रलाप कला। मु भाविली बोधहुए मोर से मुंडहीन बुद्ध मूर्तिटा काबू करनेला बोली, किंतु मोर धारणा वृथा। से आउ एक जुगर कथा, आम जुग सेत को चली जाइला भारी बहुत तलको। हठात मो हाथ में से मूर्तिटा को देख पकई से एत दूर विस्मित है जे तार प्रलाप सब एका थर बंद होगा। तार प्रिय बुद्ध मूर्ति को एपरी अवस्था देखि पकई से गोटाए मुहूर्त पे मुक हो गला। मु भाबितली ए जुगर शक्ति बोधे एतिकी जेतिके अमर थिला, किंतु हठात तार आखि दप दप जळी उठला। आकु एमिति किए कला बापा? रुष्ट भाबरे से चाहिला मते, मूसा। मु उत्तर दिली चुंबक रे। मूसा? से कटमट कर चाहिला मते। हाँ गोटाए चुटिया मूसा, मु ता मुह को न जाय उत्तर दिली। ओ मने मने मोर सकाळ रो निष्क्रिय उत्तेजना सहित तार से तमतम मुह को मिसेई देखु देखु हसुथिले। मु भाबितली से बोधे चुप रही जीवो, किंतु ना मोर आखि खुशी होई पड़िला जेतेबेले से टोका बिजुली भले चमकी गला ड्रॉइंग रूम आड़कु। अच्छा मु देखु छी से पाजी यार फळाफळ कोन हेबो आमे जानिथिलु, खाली जिनिस भांगीबा ही सार हेबो जानी। मु आउ तार मा दिंका दिहे हाँ करी ताकु सेथुरु निवर्तायबा को दौड़िलु ता पछे पछे, किंतु आमर सबु हाँ वृथा। प्रथम से धाई जाए कबर्ड भितर सबु बही गुड़ा को खेले पकेला, दि चारिटा बंधे बही तले पड़ी तांको मलाटर कोण सब बंका होइगला। फक करी सही बही संधिरु डियांटाए मारला से मूसा। डियांटाए मारी से जाई पसिला गोटे टेबुल लैंप पछकड़े,
हाँ हाँ करू करू से बाया टोकाटा मूसा को हुरुड़ी देला सेठू। मूसाटा सेठू बाहरी जाई पसिला मो पेन स्टैंड रो पछपटरे। किंतु गला बेले टेबुल ल्याम्पटा को ओल्टे न देई से गला नहीं। चाहू चाहू ल्याम्पटा तळे पड़ी चेपा हो गला। आउ तार इलेक्ट्रिक बल्ब ठो कर फाटी चूना हो गला। किंतु टोकाटा न छोड़ बंधा से मूसा को पुणी चढ़ऊ कला। मूसा सेठू बाहरी पसिला स्टैंड भितर रही गोटे गांधी फोटोर पछपटे से आश्रय मिलला ना। फोटोटा उल्टी पड़ी तले पड़ी तार काच छिनछत्र होगला। सेठू डेईकि से पशिगला ठीक से जगार जो जगार रही से मत सका उंकी मारुला। मार्बल ताजमहल मूर्तिटा टलमल होइगला। मु रागरे अस्थिर होइ रडी छाडिली। हे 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 तू कौन करुचु धीर? गोटे मूसा पे तुमर सर्वनाश करिबु ना कौन? किंतु मोर कथा किछि ता कानर पसिला नाही। सते किसी पागल हो जाइतला। गोटे मूसा पाई जीवन पण करतिला से। मार्बल ताजमहल तले पड़ी छिनछत्र होइगला। मूसाटा आउ कोठी थान न पाई मोर छुटी आसिला। किंतु मो पाखक आसु आसु से चट कर बुलीगला ओ आखि पिछुड़ा के से जाए धीरर मार गोड़तले लुटी साड़ी भितर आश्रय नेला। धीरर द्वितीय माड़े मूसाटी चट कर उल्टी पड़ा। किंतु तार प्रथम माड़ बसा ता मार गोड़े कहार गोड़ तले किंबा कहार पणत तले सतिकी ए जुग मूसार आश्रय नथिला। धीर धई छई हुई बसी पड़ा। टिके दूर रे तार शत्रु मोर शत्रु भी रक्ताक्त हुई तले लोटुला। घरर चतुर्दिक भंगा काच मार्बल आउ बहीर पृष्ठारे भरपूर होइतिला। धीर किंतु एक आखिरे चाहिथिला सेई मला मूसाटाकु।